ବଡ଼ ସୁଖର କଥା ଏ 2 ବছର ହେଲାନ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳନ କରାହେଉଛେ। ଯେନ୍ତା ହଉ ସେନ୍ତା ହଉ ସୁରୁଖୁରୁରେ ପାଳନ କରାହେଉଛେ। ଖୁସିର କଥା ହେଲେ ଇନ ଆମକୁ ଜଣାବାରକେ ଅଛେ ମାନ୍ୟବର ସାଂସଦଙ୍କୁ ସେ ଯେନ୍ ସୁରୁଖୁରୁରେ ପାଳନ କରତେ ବରଗଡ଼ ହଉଛେ ଓଡ଼ିଶାର ଭାତହାଣ୍ଡି କଳାକାରମାନଙ୍କର ଖୁଦାନ। ଏ ଜାଗାରେ କେନ୍ କଳାକାର ନାଇଁନ ବରଗଡ଼ ଜିଲ୍ଲାରେ କବି ଲେଖକ କେନ୍ଟା ନାଇଁନ ସବୁ ଅଛନ୍। ହେଲେ ଆମର ଜିଲ୍ଲା ସୁରୁଖୁରୁରେ ପାଳନ କରାହେବାରଟା ଟିକେ ଦୁଃଖ ଲାଗ୍ସି। ଆର୍ ମାନ୍ୟବର ସାଂସଦ ଯଦି ସଂସ୍କୃତି ମନ୍ତ୍ରୀ ମାନ୍ୟବର ସୂର୍ଯ୍ୟବଂଶୀ ସୁରତକୁ ଜଣେଇ କରି କିଛି ଅର୍ଥ ସାହାଯ୍ୟ କରତେ ସହଯୋଗ କରତେ ବୋଇଲେ ଆମର ଜିଲ୍ଲାଟା ଉପକୃତ ହେଇପାରତା ଆଉ ଟିକେ ବଡ଼ ଆଡ଼ମ୍ବରରେ ପାଳନ କରିପାରତା।